ମନ୍ଦିର। ହେଲେ ମୁଁ ଜାଣିଛି ମୁଁ କେବଳ ମାତ୍ର ଏକ ପଥରର ଗଦା, ଯାହା ତଳେ ଚାପି ହୋଇ ରହିଯାଇଛି 1200 ବଢ଼େଇଙ୍କର ଅସୁମାରୀ ଇଚ୍ଛା, କାମନା, ବାସନା ଆଉ କୁଳବଧୂର ଅସୁମାରୀ ଆଖିର ଲୁହ। ମୋର ମାଟି ଆଡ଼େଇଲେ ଆଖିର ଲୁହ ଲହଡ଼ି ଭାଙ୍ଗେ। ମୁଁ କାନ୍ଥରେ କାନ ଡେରିଲେ ଶୁଣାଯାଏ ପରିବାର ଛାଡ଼ି 12 ବର୍ଷ କାଳ ରହିଥିବା ସେହି ବଢ଼େଇ ମାନଙ୍କର କ୍ରନ୍ଦନ ଧ୍ୱନି। ହେଲେ ଆଜି କାହିଁ ମୋତେ ଆଉ ଜଣଙ୍କର କ୍ରନ୍ଦନ ସ୍ୱର ମର୍ମାହତ କରୁଛି? କିଏ ସେ? କାହିଁକି ଏମିତି ବିଳାପ କରୁଛି ମୋ ଚତୁର୍ବର୍ଶ୍ୱରେ? ବତୁରି ଯାଉଛି ମୋର ପଥର ହୃଦୟ। ନିର୍ଜୀବ ଶରୀରରେ ସୃଷ୍ଟି ହେଉଛି କମ୍ପନ। ହେ ମା, ତୁମେ କିଏ? କାହିଁକି ଏଠି କ୍ରନ୍ଦନ କରୁଛ? ମୁଁ ଜଣେ ମା, ଖୋଜୁଛି ମୋର ସେଇ 12 ବର୍ଷର ପୁଅ ଧରମକୁ। ଦେଇପାରିବ ଆଣେ ମୋ ପୁଅକୁ ମୋ କୋଳକୁ। ଆଜି ବି ପ୍ରତି ମୁହୂର୍ତ୍ତରେ ମୋ କାନ ପାଖରେ କିଏ କହିଦେଇଯାଏ, ମା, ଆମ ବାରିଗାଈ ବରକୋଳି ଫଳୁଛ ନା? ବଳିଆ କୁକୁରର ପିଲାଗୁଡାକ ଠିକ୍ ତାରି ପରି କାଳିଆ ଦେଖାଯାଉଛନ୍ତି ନା? ତୁମେ କୁହ, ମୁଁ ଉତ୍ତର କଣ ଦେବି? କଣ କହି ବୁଝେଇବି ତାକୁ? ଅପେକ୍ଷା କର, ଦେଖିବ ଚନ୍ଦ୍ରଭାଗରେ ସୂର୍ଯ୍ୟ ଦେବତା ଲୁଚିଗଲେ କେହି ଜଣେ ଚାଲି ଆସେ। ବୟସ ପାଖାପାଖି 10-12 ବର୍ଷ ହେବ। ଖପ୍ ଖପ୍ ହୋଇ ଚଢ଼ିଯାଏ ମୋ ମଥା ଉପରକୁ। ଆଉ ନିହାଳ ମନରେ ଠକ୍ ଠକ୍ କରି କଣ ସବୁ ଲେଖିଯାଏ ମୋ ଦେହ ସାରା। ଆଉ ପାହାନ୍ତା ହେଲା ବେଳକୁ ଶୁଣାଯାଏ ସତେ ଯେମିତି କେହି ଜଣେ ଲମ୍ଫ ଦେଉଛି ସମୁଦ୍ର ଗର୍ଭରେ। ଆଉ କହିଯାଉଛି, ହେ କୋଣାର୍କ, ତୁମେ କାରୁକାର୍ଯ୍ୟମୟ ଓଡ଼ିଆ ଜାତିର ଗର୍ବ ନା? ଓଡ଼ିଆର କଳା କୌଶଳକୁ ଆଉକି ଦେଇଛ ନିଜ ଦେହରେ ଅତି ନିଖୁଣ ଭାବରେ। ହେଲେ ମନେ ରଖ, ତୁମକୁ ରୂପରେଖ ଦେଇଥିବା ବିଶ୍ୱ ମହାରଣାର ପୁଅ ମୁଁ ଧର୍ମା ଆଜି ତୁମ ମୁଣ୍ଡି ମାରି ତୁମ ଶରୀରରେ ଆତ୍ମା ପ୍ରଦାନ କରୁଛି। ହେଲେ ତାହା ହେବ କ୍ଷଣସ୍ଥାୟୀ। ମୋ ଦେହର ସମସ୍ତ ରକ୍ତରେ ତୁମ ଦେହ ହେବ ମଳିନ। ମନ୍ଦିର ହୋଇ ବି ତୁମେ ହେବ ଦେବ ଶୂନ୍ୟ। ସୌନ୍ଦର୍ଯ୍ୟର ଗର୍ବ ତୁମ୍ଭଙ୍କୁ କରିଦେବ ପଙ୍ଗୁ। ଅଥର୍ବ ଭଳି ପଡ଼ି ରହିଥିବ ନିଜ ଭଗ୍ନ ଶରୀରକୁ ନେଇ। ସେବେଠାରୁ ମା, ମୋର ଏ ଶରୀର ଏଇଭଳି ଭଗ୍ନ ଅବସ୍ଥାରେ ପଡ଼ିଛି। ତା ମାନେ ମୋ ଧର୍ମା ନିତ୍ୟ ଏଠାକୁ ଆସୁଛି? ହଁ, ଅପେକ୍ଷା କର, ଆଉ ମାତ୍ର ଅଳ୍ପ ସମୟ। ମା, ତୁମେ ଆଜି ଏଠି? ଆରେ ପୁଅ, ତୁ ତ ଆସିଲୁ ଯେ ଆସିଲୁ, ଆଉ ଫେରିଲୁନି। ବାପାଙ୍କ ଠାରୁ ଶୁଣିଲି ତୁ କୁଆଡେ। ଥାଉ ମା, ତୁମ ଆଖିରେ ଲୁହ ଦେଖିଲେ ମୁଁ ସମ୍ଭାଳି ପାରିବିନି। ପୁଅରେ, ବାପା ତୋରି ଚିନ୍ତାରେ କତର ଲାଗି ହୋଇଗଲେ। ସବୁବେଳେ ଖାଲି କହୁଥିଲେ 1200 ବଢ଼େଇରେ ଦାଏ ନା ପୁଅର ଦାଏ। ଶେଷରେ ସେ ବି ଅରପାରିକୁ ଚାଲିଗଲେ। ଗାଁ ଲୋକ କହୁଥିଲେ ଦେଉଳ ମୁଣ୍ଡି ମାରି ସାରିବା ପରେ ତତେ ଆଉ କେହି ଦେଖିନାହାନ୍ତି। ତୁ ଆଜି ଯାଏ କୋଉଠି ଥିଲୁ ରେ ବାପା? ଏ ମା କଥା କଣ ଟିକିଏ ମନେ ପଡୁନଥିଲା? ହଁ ମା, ସବୁବେଳେ ମନେ ପଡେ। ହେଲେ ମୁଁ ଯଦି ତୋ କୋଳକୁ ଫେରି ଆସିଥାନ୍ତି ତାହେଲେ କେତେ ମାଙ୍କ କୋଳ ଶୂନ୍ୟ ହେଇଯାଇଥାନ୍ତା। ତୁ କହ ମା, ତା ଦେଖି କଣ ମୁଁ ସମ୍ଭାଳି ପାରିଥାନ୍ତି? ତା ମାନେ? ହଁ ମା, ଦେଖ, ଏଇ ଦେଉଳକୁ ଥରେ ଦେଖ। ଏଠି ଓଡ଼ିଆ ଜାତିର କଳା, ସଂସ୍କୃତି, ଭାଷା, ବିଜ୍ଞାନ, ଇତିହାସ ପଥର ଦେହର କଥା କୁହେ। ଏଇଟା ଆମ କଳା କାରୁକାର୍ଯ୍ୟର ନିଦର୍ଶନ। ଆମ ସଂସ୍କୃତିକୁ ନିଜ ଦେହରେ ବହନ କରିଛି ମା। ଟିକେ ତ ଦେଖ ମା।
ଏଇ ଦେଖ ମା ସେଠି କେତେ ସୁନ୍ଦର ଭାବରେ ଓଡ଼ିଶୀ ମୁଦ୍ରାରେ ନର୍ତ୍ତକୀଟି ଠିଆ ହୋଇଛି। ଏପଟେ ଦେଖ ମା এই মন বৃন্দাবন এই মন কাশী এই মন বদ্রীনাথ পুরী বারাণসী মনକୁ ସଂଯୋଗ କଲେ ଦୁଃଖ ନ ସଜିବ ଇନ୍ଦ୍ରିୟ ସଂଯୋଗ ହେଲେ ବହୁ ପାର ହେବ ତୁମେ ବହୁ ପାର ହେବ। କଣ ଗର୍ବ ଲାଗୁନି ମା ଆମ ଓଡ଼ିଆ ମାନଙ୍କ ଶିଳ୍ପୀ ଓ ବାସ୍ତୁବିଦ୍ୟା ଉପରେ? ମା ମୁଁ ବହୁତ ହାଲିଆ ହୋଇ ପଡ଼ିଛି, ମତେ ତୁମ କୋଳରେ ଟିକେ ବିଶ୍ରାମ କରିବାକୁ ଦିଅ। ଆରେ ଧନ ଆମ କୋଳକୁ ଧୋବାଏ ଗୀତ ଗାଇ ଶୁଆଇ ଦେବି ମୋ କୋଳରେ। ଏବେ ଦେଖ ମା ସୂର୍ଯ୍ୟ ଦେବତା ତାଙ୍କ ମା କୋଳ ଛାଡ଼ି ପୂର୍ବ ଦିଗରେ ଉଦୟ ହେବାକୁ ବାହାରିଲେଣି। ମୋତେ ଏବେ ଫେରି ଯିବାକୁ ହେବ, ମୋତେ ବିଦାୟ ଦିଅ। ରହିଯା ଧନ, ଆଉ କିଛି ସମୟ ମୋ ପାଖରେ ରହିଯା। ମୋ କୋଳରେ ମଥା ରଖି ଏମିତି ଗପି ଚାଲିଥା ଏ ବିରତ ସାହସିକତାକୁ ଅନନ୍ତ କାଳ ପର୍ଯ୍ୟନ୍ତ। ବିଦାୟ ବିଦାୟ ମା।